ଛଳା ଗନ୍ଧ ହଉଥିଲା ମୁଁ ଆଣିଥିଲି ସଫା କରିବି ବୋଲି ଛଳା ବାରେଣ୍ଡାରେ ପକେଇଥିଲି ଦେଖ ମଝିର ବାରେଣ୍ଡା ଯଦି ନଥିବ ତାହେଲେ ସାୟା ନେଇଗଲା ପୁଲା କୁକୁର କି ସୁନ୍ଦର ଟାଇଟେଲ ଛାୟା ନେଇଗଲା ବୁଲା କୁକୁର ବିଶେଷ କରି ମଉସା ଏଇ ଟାଇଟେଲ ଯଦି ଯାତ୍ରାପଟରେ ନାଟକ କରାଯାଏ ନାଟକ ପୁରା ପଚାର ଗାଡ଼ି ପାଖରୁ ହିଟ୍ କରିବ ନାଟକ ପରିବେଷଣ ମୋତେ କଥା ଯିବନି ପୁରା ପଚାର ଗାଡ଼ି ପାଖରୁ ହିଟ୍ କରିବ ପଚାର ବାଲା ପୁରା ଧୂପ ଦେଇକି ଗେଣ୍ଡୁ ଫୁଲ ଝୁଲେଇ ଦେଇକି ଆରମ୍ଭ କରିଦେବ କ'ଣ କିଛି ବୁଝିପାରୁଛ କି ନା ଯାତ୍ରାପଟରେ ପଚାର ଗାଡ଼ିରେ ଯିଏ ପଚାର କରେ ଦଶ ସେକେଣ୍ଡ ପର୍ଯ୍ୟନ୍ତ ଯେ ଷ୍ଟାର୍ଟିଂରେ ଦଶ ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିବନି ଆଉ ସିଏ ତାହେଲେ ଆରମ୍ଭ କରିଦେବ ଜୟ ମା ତାରିଣୀ ଜୟ ବାବା ସୈନାଥ ଜୟ ବାବା ଗୋରଖନାଥ ପଚିଶଟା ଖଣ୍ଡେ ଠାକୁରଙ୍କୁ ଡାକିବ ତାପରେ ଡିଲେଟା ଦେଇକି ଆରମ୍ଭ କରିଦେବ ଆଉ ଡିଙ୍ଗ ଡାଙ୍ଗ ଡାଲାଙ୍କ ଉପରେ ଏ ବର୍ଷ ସୁପର ହିଟ୍ ନାଟକ ଛାୟା ନେଇଗଲା ବୁଲା କୁକୁର ବୁଲା କୁକୁର କହୁଥିବ ଗାଡ଼ିଟା ପଳେଇଯିବ ଅଧ କିଲୋମିଟର ପର୍ଯ୍ୟନ୍ତ କେହି ଜାଣିପାରିନି ଏଟା ବୁଲା କୁକୁରକୁ ଉଠଉଛି ନା କିସ କରୁଛି ସେଉଠୁ ନାଟକ ହିଟ୍ କରିବ ବିଶ୍ୱାସ କର ମୁଁ କହିବା କଥା ମୁଁ ଏ ଘରର ମାଲିକ ଏଇଟା ଖଟି ଖଟିକି ନୁଆଁ ତ ହେଲାଣି ଶୁଣ ଉଣ୍ଟ ପିଠି ନାଗି ଯାଉଛି ମୁଁ ଏକଥା କହୁଛି ତୁ ଆସିକ ଯାତ୍ରା ପାଟି ପ୍ରଚାର ଚଲେଇଲୁଣୁ ବାସ୍ ଏ ଯେଉଁ ଛାୟା ନେଇଗଲା ବୁଲା କୁକୁର ନାଟକରେ ତମରି ଭଳିଆ ଗୋଟେ କ୍ୟାରେକ୍ଟର ରହିବ ତମେ ଯାହା କହିଗଲ ତମରି ଭଳିଆ ଗୋଟେ କ୍ୟାରେକ୍ଟର ରହିବ ସେ କ୍ୟାରେକ୍ଟର ହେଉଛି ମେନ୍ ହିରୋ ହଁ ତମର କ୍ୟାରେକ୍ଟରଟା ମୁଁ ବୁଝେଇ ଦେଉଛି ତମର ମାଇକିନା ଥିଲା ଦୁଇଟା ଛୁଆ ଥିଲେ କିଛି ଦିନ ପରେ ମାଇକିନାଟା ଯକ୍ଷ୍ମା ରୋଗରେ ପଡ଼ିକି ମରିଗଲା ମରିଗଲା ପରେ ଛୁଆ ଦୁଇଟା ବାହାରେ ରହିକି ପାଠ ପଢ଼ୁଥିଲେ ତମେ ସେଇଠୁ ଘର ଭିତରେ କାନ୍ଥକୁ ଅନେଇକି ଫ୍ୟାନ୍କୁ ଅନେଇକି ପାଞ୍ଚ ବର୍ଷ ଖଣ୍ଡେ ସହି ସମ୍ଭାଳିକି ରହିଗଲ ନିରୁଳିଆ ହେଲା ନା ଯେତେବେଳେ ରହିଗଲ ରହିଗଲା ପରେ ପାଞ୍ଚ ବର୍ଷ ଘରେ ପଣ୍ଡେ ପାଞ୍ଚ ବର୍ଷ ପରେ ତମର ଗୋଟେ କେଟ ଥିଲା ଗୁଞ୍ଜର ବାଳ ସେଇଟା ସଲିଲା ମଣିଷର ଗୋଟେ ଗୁଞ୍ଜର ବାଳ ଅଛି ମାନେ ମୋ ଚରିତ୍ର ଚରିତ୍ରର ସେଇଟା ଯେତେବେଳେ ସଲିବ ସିଏ ମଣିଷ ସବୁ ଭୁଲଭାଲ କରିବ ତମେ ସେଠୁ ଫ୍ୟାନ୍କୁ ଅନେଇ ଅନେଇ ଚିନ୍ତା କଲ ସବୁ ବାହା ହେଲେ କେମିତି ହୁଅନ୍ତା ଛୁଆ ତ ବାହାରେ ରହିଲେଣି ମୁଁ ବାହା ହେଇପଡ଼ିବି ଆଉ ହଁ ଚିନ୍ତା କରିବ କ'ଣ ଏକାଥରେ ବାହା ହେଇପଡ଼ିଲ ବାହାର କଥା ଶୁଣି ଦେଇକି ତମ ଛୁଆ ଆଉ ଘରକୁ ଫେରିଲେନି ସିଆଡ଼େ ରହିଗଲେ ତମେ ନିରୁଳିଆକି ରହିଲ କଷିକନିଆଟା ବାହା ହେଇପଡ଼ିଲେ ତମେ ଯାହାକୁ ବାହା ହେଲ ତମଠୁ ସିଏ ପଚିଶ ବର୍ଷ ସାନ ତାପରେ ସିଏ ଯେଉଁ ତମେ ଭାବିଥିଲ ଏନ୍ଜୟ କର ଏନ୍ଜୟ କରିବ କି ସିଏ ତମ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା ପୁରା ଟୋଟାଲ ଘରର ସବୁ କାମ କରେଇଲା ଝାଡ଼ୁ ପୋଛାଠୁ ଆରମ୍ଭ କରିକି କାମରେ ଟିକେ ଭୁଲ ହେଲେ ମାଡ଼ ମାଇଲା ସିଚୁଏସନ୍ ଗୋଟେ ଦିନର ତମେ ଝାଡ଼ୁ କରୁଛ ଟିକେ ଭୁଲ ହେଇଯାଇଛି ତମ ପଛପଟରୁ ଗୋଟେ ଗୋଇଠା ମାରିଦେଇଛି ତମେ ହାମୁଡ଼ିକି ପଡ଼ିଯାଇଥ ତମ ଛାମୁଇ ଦାନ୍ତ ଭାଙ୍ଗି ଯାଇଛି ରକ୍ତ ଫିରି ଫିରି ହେଇକି ବାହାରୁଛି ସେଇଠି ଟାଇଟେଲ ଗୀତ ଆସିବ ପରଦେଶୀ ମେଘ ହଏ ସ୍ୱାମୀ ମାନେ ହେଲେ ତ ଚାକର ଛାୟା ନେଇଗଲା ବୁଲା କୁକୁର ଛାୟା ନେଇଗଲା ଚିନ୍ତା କର ମଉସା ମୋ ଗୀତ ଶୁଣିକି ତମର ସିଙ୍ଗାଣି ବାହାରି ପଡ଼ିଲା ମାନେ ଯିଏ ବସିକି ଦେଖୁଥିବ ନାଟ ତାର କ'ଣ କ'ଣ ସବୁ ବାହାରି ନାଟକ ଡବଲ ଶୋ ଚାଲିବ ପୁରା ହିଟ୍ କରିବ ମନେ ରଖିଥା ଶୁଣିଲେ ତୋର ଘୁରିବ ମଥା ଖାଲି ଖାଲି ଦେହ ହୋଇବ ବଥା ଏଠି କ'ଣ କହୁଛ ନା ଏଠି କ'ଣ କହୁଛ ଅନେଇଲ ଠିଆ ଚଢ଼ିଯିବି ଧପଟି ପକେଇବି ଜାଗା ଅଜାଗା କିଛି ମାନିବି କେତେ ଥର କହିଛି କେତେ ଥର କହିଛି ମୁଁ ଗାଧେଇଲା ବୋଲି ମୋ ବାଥରୁମ୍ ପାଖରେ ଠିଆ ହବ ବୋଲି ଠିଆ ହେଇଥିଲ ତୋର ମହିଳା ତୋର ମହିଳା କାହିଁକି ଅନିଲ ମୋ ତାର ଛିଡ଼ଉଛ କହିଲ ହେଉଛି ଅନିଲ ମୋତେ ଟେନସନ୍ କଲେ ମୁଁ କାହାର ନୁହଁ ଜଲ୍ଦି ଯାଅ ଜଲ୍ଦି ଯାଅ ସେ ବାଥରୁମ୍ରେ ସବୁ ଲୁଗାପଟା ପଡ଼ିଛି ତାକୁ ଧୋଇ ଦେଇକି କମ୍ଫର୍ଟ ଦେଇକି ତାର ବାନ୍ଧିକି ଶୁକେଇ ଦେବ ହଁ ଶୁଣ ବାଇଦବାଇ ତମେ ଏଠି କାହା ସହିତ କଥା ହଉଥିଲ ଭାଉଜା ନମସ୍କାର ଭାଉଜ ମୋତେ ଦେଖିଲା ପରେ ତମ ରିଆକ୍ସନଟା ଯେତେ ଭଲ ଲାଗିଲାନି ବିଶ୍ୱାସ କର ଭାଉଜ ମଉସାର ନାଚ ହିସାବ କୋଉ ଆଡ଼େ ଯୋଡ଼ିଲୁ କିରେ
କ'ଣ ମୋ ମାଇପ ହବ ତୋର ଭାଉଜ ମୁଁ ତା ଘୋଇତା ହେବି ମଉସା ବଢ଼ିଆ ହିସାବ ଜରୁଛୁ ତମେ ମାନେ ସିଏ ଭାଉଜର କୁ ଦେଖାଯାଉଛନ୍ତି ତାକୁ ଭାଉଜ ଡାକିଲି ତମେ ମଉସା ଭଳିଆ ଦେଖାଯାଉଛ ତମକୁ ମଉସା ଡାକିଲି ଇଏ ତ ମା ଘୋଇତା ଭଳିଆ ଦେଖାଯିବ ତାକୁ ତ ବାପା ଡାକିଦେବୁ ବଢ଼ିଆ ହିସାବ ଯୋଡ଼ି ପକାଉଛୁ ଖାଲି ରାଗିଗଲେ କେମିତି ହବ ଆଚ୍ଛା ଭାଉଜ ତମର କିଛି ମନେ ନାହିଁ ମୁଁ ଦେଖୁଛି ଆଉ ଭାଉଜ ସତର ମନେ ନାହିଁ ଭଗବାନ କଣ କରି ଭାଉଜ ଭାଉଜ ତମର ପରା ଆଜି ଡେଟ୍ ଅଛି ମୋ ସ୍ତ୍ରୀର ଡେଟ୍ ଅଛି ତୁ କେମିତି ଜାଣିଲୁ ଖାଲି ତମ ସ୍ତ୍ରୀର ଡେଟ୍ ନୁହଁ ଆଉ ଏ ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି ମୁଁ ଖାତାରେ ଲେଖିକି ରଖିଛି ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି ମୁଁ ପହଞ୍ଚିଗଲା ମାନେ ଭାଉଜ ମାନେ ଆଗେ ଦେଖିକି ମୋତେ ନାଚ କରିବେ କ'ଣ ଗୋଟେ ଗୋଟେ ଭାଉଜ ଅଛନ୍ତି ନୁଚିବେ ଆଉ ଗୋଟେ ଗୋଟେ ଭାଉଜ ଅଛନ୍ତି ଗଛକୁ ଚଢ଼ି ଯାଇକି ତାଙ୍କ ଛୁଆଙ୍କୁ କହିଦେ ବୋହୁ ନାହିଁ ମୁଁ କିନ୍ତୁ ଛାଡ଼ିବିନି ମୁଁ ସେଇ ଦାଣ୍ଡପିଣ୍ଡାରେ ପୋଷିମି ଆଉ କିଛି ସମୟ ପୋଷିଲା ପରେ ଭାଉଜ ଧୀରେ ଧୀରେ ଆସିବେ ଆସିଲା ପରେ ମୋତେ ଦେବେ ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବି ସେଇଟା କ'ଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ ଏଇଥିପାଇଁ ତମକୁ ମଉସା ଡାକୁଛି କ'ଣ ମୁଁ କିସ କହୁଛି ତମେ କିସ ବୁଝ ସବୁବେଳେ କଥା ଗୁଡ଼ାକ ଏକ ନମ୍ବରରେ ବୁଝ ତମକୁ ଭଲ ଲାଗିବ ଦ୍ୱିଅର୍ଥ ଲାଗିବନି ଏକ ନମ୍ବରରେ ବୁଝ ମୁଁ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା ମାନେ ଗୋଷ୍ଠୀ ସାର ତମ ସ୍ତ୍ରୀ ଯେମିତି ଆମ ପାଖରୁ ଲୋନ୍ ନେଇକି ତାର ବଡି ପାମ୍ପଡ଼ ଆଚାର ଫିନାଇନ୍ ସବୁ ତିଆରି କରିକି ବିକ୍ରି କରୁଛି ସ୍ୱାବଲମ୍ବୀ ହେଇଛି ପଇସା ରୋଜଗାର କରୁଛି ନିଜେ ସ୍ୱାବଲମ୍ବୀ ହେଲା ପରେ ତାର ଘୋଇତା ଉପରେ ଚଢ଼ୁଛି ସିଏ ସେମିତି ଆଉ 5 ମାଇକିନାକୁ ଶିଖେଇଛି ତମେ ମାନେ ଆସ ପଇସା ରୋଜଗାର କର ବଡି ପାମ୍ପଡ଼ ଆଚାର ତିଆରି କର ସ୍ୱାବଲମ୍ବୀ ହୁଅ ତମ ଘୋଇତା ଉପରେ ଚଢ଼ ଆମେ କୁହ ଏଇଟାକୁ ଆମେ ଶିଖଉନୁ ଏଇଟା ସରକାର ଶିଖଉଛି ସରକାର କହିବା କଥା ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଇଗଲା ପରେ ତାର ଘୋଇତାର ଆବଶ୍ୟକତା ରହିବ କି ରହିବନି ସେ ଘୋଇତା ପରେ ଚଢ଼ିବ ଯେଉଁଟା ଯୁଗ ଯୁଗରୁ ଗଡ଼ି ଆସୁଥିଲା ସରକାର ସେଇଟାକୁ ଓଲଟେଇ ଦେବାକୁ ଚାହୁଁଛି ତ ସେଇ ହେଉଛି କଥା ମୁଁ ହେଉଛି ଗୋଷ୍ଠୀ ସାର କୃଷ୍ଣ ମୁଣ୍ଡା ଆଉ ଖାଲି କ'ଣ ତମେ ଗୋଷ୍ଠୀ ସାର ଆଉ ମାଇକିନିଆଙ୍କୁ ଘୋଇତା ଉପରେ ଚଢ଼େଇବା ସାର ଏଇଟା ବୁଝିବ ଆଉ ତାମାନେ ତମର କିସ୍ତି ଡେଟ୍ ହଁ ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଥିଲା କିସ୍ତି ଡେଟ୍ ତମେ କେଉଁ ଡେଟ୍ ଭାବୁଥିଲ କି ତମେ ଆନିଭର୍ସରି ଭାବୁଥିଲ ମୋତେ ହଉ ଭାଉଜ ମୋତେ ଦିଅ ମୁଁ ପଢ଼େଇ ଦିଅ ହାତ ଉଠେଇକି ଚାପୁଡା ଭାଇଲାନି ଚଳେଇଛୁ ଗୋଟା ଥଣ୍ଡା ତମକୁ ମୁଁ କହିଥିଲି ଲୋନ୍ କରିକି ଆପଣଙ୍କର କ୍ଷୀର କିଣୁଛନ୍ତି ଆପଣଙ୍କର କ୍ଷୀର କିଣୁଛନ୍ତି ଆପଣ କିଣୁଛନ୍ତି ନିଜେ ନା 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 ଏତେ ସୁନ୍ଦରିକା ଗାଈ ଥାଉ ଥାଉ କ୍ଷୀର କିଣୁଛ ଖରାପ ନା ବୋଲି କ୍ଷୀର କିସ ନା କିଣୁଛ ମୁଁ ତ ଦେଖୁଛି କେଡ଼େ ସୁନ୍ଦର ଗାଈ ବନ୍ଧା ହେଇଛି ତମ ଗାଁ ତମେ କ'ଣ ଖାଲି ଏକାଟିଆ ଦେଖୁଛ ଆଉ ଗାଁ ସାରା ଲୋକ ଦେଖୁଛନ୍ତି ସୁନ୍ଦରିଆ ଗାଈ ବନ୍ଧା ହେଇଛି ଆଉ ଅସୁବିଧା କିସ ହଉଛି ହାଣ୍ଡି ଏବେ ଦୁଆଇଁ ଦେଉନି ଠେକି ଠେକି ନେଇକିରି ଗଲା ବେଳକୁ ଶଳା ହାତ ତମରେ ଦେଉନି ନାତ ମାରୁଛି ନାତ ମାରିବନି ଆପଣ କହିଲେ ସାର୍ ଗାଈ ନାତ ମାରିବନି ସେଟା କେଡ଼େ ସୁଧାର ଗାଈରେ ଆରେ ବା ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ ଆଉ ମାସକୁ ଥରେ 2 ଥରେ ଗଲେ ଗାଈ ନାତ ମାରିବନି କ'ଣ ଚାଟିବ ତମେ ଗାଈ ପାଖକୁ ମାସକୁ ଥରେ 2 ଥରେ ଯାଉଛ ଗୋଟେ କାମ କରୁନ ଦୁବାଇ ପଳେଇଲା ଭଳିଆ 3 କିସ୍ତି କରିଦେବ ନାଚ ନାହିଁ ତମେ ଗୋଟେ ବୁଢ଼ା ହେଲାଣି ଆସିକି ଏତିକି ଜ୍ଞାନକାରିମା ହେଲାଣି ଶୁଣ ଗାଈ ପାଖକୁ ଡେଲି ଯିବ ଡେଲି ଯିବ ଯେ ଖାଲି ହାତରେ ଯିବନି ନା ହାତରେ କୁଟା କରିବା ହଉ ନହେଲେ ଘାସ ବିଡ଼ାଇ ହଉ ଧରିକି ଯିବ ଧରିକି ଯାଇକି ପକେଇଦେବନି ପକେଇଦେଲେ ସମ୍ପର୍କ ଛିଡ଼ିଯିବ ଆଉ ନା ଗାଈର ତମର ସମ୍ପର୍କ ନିବିଡ଼ ହବା ପାଇଁ ହେଲେ ତମେ ହାତରୁ କେରେ କେରେ କାଢ଼ିକି ଦଉଥିବ ସେ ଖାଉଥିବ ତମେ ଦଉଥିବ ସେ ଖାଉଥିବ ତାର ନାଳ ଫଳ ବାହାରୁଥିବ ତମ ହାତରେ ସେ ନାଳ ନାଗୁଥିବ ସେ ନାଳ ବିଷା ହାତଟାକୁ ତମେ ଟିକେ ତା ମୁଣ୍ଡରେ ବୁଲେଇଦେବ ତାପରେ ଦୁଇ ପକେଇବି ଆଉ ସେଟା ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା ନା କ୍ଷୀର ବାହାରିବା ଜାଗା ଅଛି ମୁଁ କହୁଛି ର ତାପରେ ମୁଣ୍ଡରେ ବୁଲେଇଲା ପରେ ଦେଖିବୁ କିସ କରିବୁ ତାପରେ ମୁଣ୍ଡରୁ ହାତଟା ଧୀରେକି ପିଠି ଆଡ଼ିକି ନବୁ ତାପରେ ଧୋଇବି ସେଠି ବି ଧୋଇବିନି ଶୁଣ କହୁଛି ତାପରେ ପିଠିରେ ହାତ ବୁଲେଇଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ ନାଜଟା କି ଚରକେ ଖଣ୍ଡେ ମୁତି ଦବ ତାପରେ ଝାଡ଼ା ବାତ୍ୟା ବାଡ଼ି ପଶା ବିକଳିଆ ଏମିତି
ଏଇଟା ସେତିକି ବେଳେ ଚଲୁଛି ଦୁଇ ମିଟି ବାଡ଼ି ପଶା ସେଇଥି ପାଇଁ ନାତ ଖାଉଛୁ ରେ ଗଜା ଯୋଉ ପାତ୍ରରୁ ଦୁଇଁବୁ ତୋର ଢାଳରୁ ଦୁଇଁବୁ କି ବାଳରୁ ଦୁଇଁବୁ କୋଉଥିରେ ଧୋଇବୁ ସେଇଟାକୁ ଆଣିକି ରଖିବୁ ଯୋଉଠୁ କ୍ଷୀର ବାହାରୁଛି ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ ଯଦି ନିଜେ ମେଜରମେଣ୍ଟ କରି ନପାରିବୁ ତମ ଗାଁରେ ଥିବା ରାଜମିସ୍ତ୍ରୀ ତାଙ୍କୁ ଡାକିଦେବୁ ଗୋଟେ ଓଳମ ପକେଇଦେବୁ ଓଳମ ପକେଇ ସାରିଲା ପରେ କିଛି କରିବୁ ସେଠି ବି ଧୋଇବୁନି ସେଇଠି ହେଉଛି ମେନ୍ ପଏଣ୍ଟ ସେଇଠି କିଛି କରିବୁ ହାତରେ ଟିକେ ଡବଲ ହରିଣ ସୋରିଷ ତେଲ ମାରିବୁ ତାପରେ ଯାଇକି ଯାହା କରିବା କଥା କରିବୁ ଏତିକି କାମ ଯଦି ନ କରିବୁ ତୋର ନାତ ଖାଇବୁ ଆଉ ମତେ କହିଲେ କିଛି ହବ ଆପଣଙ୍କର କଣ ଗାଈ ଅଛି କାହିଁକି ଗାଈ କଥା ମନେ ପକେଇଲ ଗାଈଟେ ନାହିଁ ବୋଲି ଭାରି ହଇରାଣ ହଉଛି ବିଶ୍ୱାସ କର ନିଜର ମୋର ଗାଈ ନାହିଁ ଭାରି ହଇରାଣ ହଉଛି ଏଇ ସବୁବେଳେ ଓମଫେଡ଼ କ୍ଷୀର ଉପରେ ଭରସା କରିକି ବଞ୍ଚିଛି ଏଇ ଯେଉଁ ଗରମ ଦିନ ଓମଫେଡ଼ କ୍ଷୀର ବେଳେବେଳେ ଯଦି ଫ୍ରିଜ୍ରେ ନ ପୁରେଇଥିବୁ ଛେନା ଛିଡ଼ି ଯାଉଛି ଯଦି ଫ୍ରିଜ୍ରେ ପୁରେଇଦେଲୁ ସଭା ବରଫ ହେଇଯାଉଛି ମନ କରିବୁ କେତେବେଳେ ଟିକେ ସାଙ୍ଗେ ସାଙ୍ଗେ ସିଏ ହବ ନାହିଁ ଭାରି ହଇରାଣ ନିଜର ଗାଈ ନାହିଁ ଚୋରି କ୍ଷୀର ବା କେତେ ଦିନ ଆଉ ପିଇବୁ ହଁ ଭାରି ହଇରାଣ ପରେ ଆଉ ଏ ଯେଉଁ ସବୁ ଶିଖୁଛୁ କେଉଁଠୁ ଶିଖୁଛୁ ଏ ଯେଉଁ ଗବେଷଣା କରିଛି ଇଏ ଗବେଷଣା ସବୁ ଆମ ସାଇ ଗାଈରୁ ମୁଁ ଗବେଷଣା କରିଛି ନିଜର ଗାଈ ନାହିଁ ସାଇ ଗାଈ ଉପରେ ଏତେ ଗବେଷଣା ସ୍ପେଶାଲି ଆମ ଗାଁର ରାଉତ ବାବୁ ତାକୁ 55-56 ଖଣ୍ଡେ ବୟସ ହବ ତାକୁ ଡାକ୍ତର କହିଲା ତୋର 7 ହାଡ଼ଟା କାମ ଦେଉନି ତୁ ଟିକେ ଗାଈ କ୍ଷୀର ଖା ସେ ସେଠୁ ଗୋଟେ ଗାଈ କିଣି ଆଣିଲା କିଣି ଆଣିଲେ ଯେ କ୍ଷୀର ଖାଇବ କି ଯେ ତାର ଡେଲି ନାକ ଫାଟିଲା ଆଖି ଫୁଟିଲା ହାତ ଭାଙ୍ଗିଲା ନାତ ଖାଇକି ଅବସ୍ଥା ଢିଲା ହେଇଗଲା ସେ ସେଠୁ ଗାଈଟାକୁ ଫିଟେଇ ଦେଲା ତମେ ଜାଣିଥିବ ଗାଈକି ପଘାରୁ ଫିଟେଇବ ମାନେ ଆଉ ତାର ସେ ଜଙ୍ଗଲକୁ ଯିବ ନରେ ବଜାରକୁ ଯିବ ରାଉତ ବାବୁର ଗାଈଟା ଜଙ୍ଗଲକୁ ପଳେଇଲା ଜଙ୍ଗଲକୁ ପଳେଇଲା ଯେତେବେଳେ ଆମର ତ ଆଦିବାସୀ ଲୋକ ଜଙ୍ଗଲରେ ବସିକି ବଇଁଶି ବଜାଉ ମୁଁ ଗୋଟେ ଗାମୁଛା ପିନ୍ଧିକି ଛକିରେ ବସିକି ବଇଁଶି ବଜାଉ ଗଛ ଉପରେ ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା କହିଲା କୁଷ୍ଠ ନା କିଏ ଭାଇ ଗାଈ କହୁଛି ନା ନା କହିଲା ଭଳିଆ ଲାଗିଲା ମୁଁ କହିଲି ହଁ କହିଲା ବଜା ବଜା ବଇଁଶି ବଜା ତୋର କେଡ଼େ ସୁନ୍ଦର ବଇଁଶି ଦେବେ ମୋ ମାଲିକରେ ଯଦି ବଇଁଶି ଥାନ୍ତା ମୁଁ କାହିଁକି ଜଙ୍ଗଲକୁ ଆସିଥାନ୍ତି ସେତେବେଳେ କହିଲା ବଜା ମୁଁ ତଳକୁ ଓହ୍ଲେଇ ଆସିଲି ମାନେ କହିଲା ଭଳିଆ ଲାଗିଲା ମୁଁ ସେଠୁ ତଳକୁ ଆସିକି ବଇଁଶି ବଜାଉଛି ରାଉତ ବାବୁର ଗାଈ ଶୁଣୁଛି ମୁଁ ବଜାଉଛି ସେ ଶୁଣୁଛି 15 ଖଣ୍ଡେ ବଜେଇଛି ବିଶେଷ କରିବି ନା ମଉସା ମୋ ପାଦ କାହିଁକି ଉଷୁମ ଉଷୁମ ଲାଗିଲା ଲୁବା କିସ ହେଲା ଭାଇ ତୋଡ଼କୁ ଅନେଇଲା ବେଳକୁ 5 ଫୁଟ ପୁରା କ୍ଷୀର ଭାସୁଛି ମାନେ ମୋ ବଇଁଶି ଶୁଣିକି ରାଉତ ବାବୁର ଗାଈ କ୍ଷୀର ଡାଇରେକ୍ଟ ଦେଇଦେଇଛି ଗାଈ ପରା ବଂଶୀକୁ ଭଲ ପାଆନ୍ତି କୃଷ୍ଣ ଯେତେବେଳେ ବଂଶୀ ବଛଉଥିଲେ ଗାଈ ତାଙ୍କ ପାଖ ଛାଡ଼ି କୁଆଡ଼େ ବି ଯାଉ ଖାଲି ତାଙ୍କ ପାଖରେ ଘସି ନିଶି ହଉ କୃଷ୍ଣ ସାର ବଂଶୀ ନୁହଁ କିନ୍ତୁ ଗାଈ ନୁହଁ ଚୁପ୍ କର ବୟସ୍କ ଲୋକ କଣ ଜାଣିଛ ସେ ବିଷୟ ତମେ ବେଶୀ କଥା ଦେଖୁଛ କେତେ ଥର କହିଛ ମୋ କଥା ମଝିରେ କଥା କହିବନି ବୋଲି ମୋ ଉପରେ ତମେ ଚଢ଼ିବନି ବରଂ ମୁଁ ତମ ଉପରେ ସବୁବେଳେ ଚଢ଼ିବି ଏ କଥା ତମେ କଣ ଭୁଲି ଯାଇଛ ଗୋପାଳନ ଉପରେ ତମର ଆଇଡିଆ ନାହିଁ କାହିଁ କଥା ନାହିଁ ସରକାରଙ୍କ ଉପରେ ଚଢ଼ିବା ଦାୟିତ୍ୱଟା ସେ ନେଲେ ଆଉ ସେ ଚଢ଼ିବେ ଡଗର ମୁଁ ବେଶୀ କଥା ଦେଖୁଛି ହେଇଠି ନେଲ ତମେ ସାରଙ୍କ ନାମ ଘରକୁ ଆସିବେ କାହିଁକି ଆସିବେ ବଂଶୀ ବଜେଇବି ବଂଶୀ ବଜେଇଲେ କଣ ହବ କ୍ଷୀର ଦବ କିଏ ଦବ ଝାଡା ବାନ୍ତି ମୁଁ ଦେବି ମଉସା ସେ ରକମ ପଚାରୁଛୁ ଭାଉଜ ରାଗିବେ ଆରେ ମୁଁ ବଂଶୀ ବଜେଇଲେ ତମ ଗାଈ କ୍ଷୀର ଦବ ଗାଈ କ୍ଷୀର ଦବ ସେଇଆକୁ ବିକି ମୋ କିସ୍ତି ଟଙ୍କା ସୁଝିବି ଏତେ କଣ ଫଟେଇକି ପଚାରୁଛ ମୁଣ୍ଡ ଗରମକୁ ଛ ଶୁଣ ମୋ ପାଖରେ କଥା ହେବା ପାଇଁ ସମୟ ନାହିଁ ସାର ଏଇ କାମ ଘରକୁ ଆସିଛନ୍ତି ମୋର ଏଇଖା ଟିକେ ମିଟିଂ ଆଟେଣ୍ଡ କରିବାର ଅଛି 4-5 ଜଣଙ୍କୁ ମାଇପୁକୁ ବସେଇକିରି ମୋର ଟିକେ ଖାତା କାମ କରିବାର ଅଛି ଶୁଣ ମଉସା ମାଇକିନାଟାକୁ ମଉସା ଡାକ ଶିଖେଇ ଦେଲୁ ସେ ତା ଘୋଇତାକୁ ମଉସା ଡାକିବ ସରି ଶୁଣ ଘୋଇତା ମାଇପ କୁକୁର ଭଳିଆ ଧକଉଛ କାହିଁକି ଏତେ ଦିନ ପରେ ମାଇପ ଘୋଇତା କହିଛି ମୋ ମନ ଫୁଟ ଜଲ୍ଦି ଯାଅ ଜଲ୍ଦି ଯାଅ ମୋ ଖାତ ମୋ ଭେନୁଟି ମୋ ଜୋତାଟା ଟିକେ ନେଇ ଆସିବ ଯାଅ ଜଲ୍ଦି ଶୁଣ ଜୋତାଟା ଟିକେ ଶାଢ଼ୀ କଲର୍ ମେସ୍ କରିକି ଆଣିବ ଯଥା ଆଜ୍ଞା ଶିବଧାର୍ଯ୍ୟ ମାଇପ ଆପଣ ମୋ ଘରକୁ ଆସିବେ ବଂଶୀ ବଜେଇବେ ମୋ ଗାଈ କ୍ଷୀର ଦେବ ଆଉ ସେ କ୍ଷୀରକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି ମୋର କିଛି ଭୁଲ ନାହିଁ
ଥିଲା ସାପ ପକାଇ ଅନ ଗୋଟେ ବୁଝା ମଣା କିଏ ତ ବୁଝିଛି କାହାକୁ ବାଟଣ ବାଟିକି ରେଡି କରିଦେଇଥିବ ସେଦିନ ଭଳିଆ ଯଦି ରାଗ କରିଛ ସେଇ ଲଙ୍କାକୁ ଭାଙ୍ଗି ଏମିତି ଜାଗାରେ ଧରି ଦେବି ପଡୁଥିବ ଫ୍ରିଜରେ ପାରିଲା ବେଳକୁ ମୁଣ୍ଡା ହେଇଯାଇଥିବ ମନେ ରହେ ଯେମିତି ମଉସା ତମେ ଚିନ୍ତା କରନି ମୁଁ ତମକୁ କ୍ଷୀର ପାଇଁ ତମର ଟେନସନ୍ ଥିଲା ଭାଉଜ ମିଟିଂ ଗଲି ମାନେ କ୍ଷୀର କଥା ବୋଲିଯା କ୍ଷୀରର ଉପରେ ବର୍ଷଣ କଥା ଚିନ୍ତା କର ୟା ପରେ ତମେ ଛେନାପୋଡ଼ କାଟିକି ଖାଇବ ଭାଉଜ ଆସ ଆମ ଗାଁ ମାଇକି କଥା ଲୋ ମାଇକି କଥା ଲୋ ମାଇକି କଥା ଟିକେ ଶୁଣିଥା ମନେ ରଖିଥା ଶୁଣିଲେ ତୋର ଘୁରିବ ମଥା